ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ହିଞ୍ଜିଳିର ଏକ ଖାସ ଖବର ଉପରେ। ଶ୍ରୀନିବାସ ରେଡ୍ଡି ଚିକିଟି ଆପ୍ ବିଧାୟକ ପ୍ରାର୍ଥୀ ହେଲେ। ଗଞ୍ଜାମ ଜିଲ୍ଲା ଚିକିଟି ବିଧାନସଭା ପ୍ରାର୍ଥୀ ଆପ୍ର ଶ୍ରୀନିବାସ ରେଡ୍ଡି। ସାରା ଦେଶରେ ନିର୍ବାଚନୀ ମାହୋଲ ଚାଲିଥିବା ବେଳେ ସମସ୍ତ ଦଳ ନିଜର ପ୍ରାର୍ଥୀ ନାମ ଘୋଷଣା କରିସାରିଛନ୍ତି। ଏହି କ୍ରମରେ ଚିକିଟି ନିର୍ବାଚନ ମଣ୍ଡଳୀରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଡି ଶ୍ରୀନିବାସଙ୍କୁ ଦଳ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଆନ୍ନା ଟିମ୍ ଗଠନ କରି ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ପ୍ରଦାନ କରିବା ସହ ଅଞ୍ଚଳରେ ରହିଥିବା ସମସ୍ୟାର ସମାଧାନ ପାଇଁ ଆମରଣ ଅନଶନରେ ବସି ଚର୍ଚ୍ଚାକୁ ଆସିଥିବା ଶ୍ରୀନିବାସ ଦଳୀୟ ଟିକେଟ୍ ମିଳିବା ପରେ ଅଞ୍ଚଳରେ ଚାଲିଥିବା ଦୁର୍ନୀତି ବିରୋଧରେ ଲଢ଼େଇ କରିବି ବୋଲି ପ୍ରକାଶ କରିବା ସହ ପରିବାରବାଦ ରାଜନୀତିକୁ ଲୋକ ଚଳିତ ନିର୍ବାଚନ ଗ୍ରହଣ କରିବେ ନାହିଁ ବୋଲି ଆଉ ଆପ୍ ସହ ଚିକିଟି ଜନସାଧାରଣ ରହିବେ ବୋଲି ପ୍ରକାଶ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଉପରେ କାର୍ଯ୍ୟ କରିବ। ଆମ୍ ଆଦମୀ ପାର୍ଟି ପକ୍ଷରୁ ସମସ୍ତ ପରିସ୍ଥିତି ବୈଠକ ପ୍ରଚାର ପ୍ରସାର କମିଟି ସ୍ଥିର କରିଛି। ଚିକିଟି ବିଧାନସଭା ନିର୍ବାଚନ ସାଧାରଣ ପାଖରେ ପହଞ୍ଚି ଲୋକଙ୍କୁ ଭୋଟ ଦେବା କେଜରିୱାଲଙ୍କ ବାଣୀ ଘରେ ଘରେ ପହଞ୍ଚାଇବାକୁ କହିଛନ୍ତି ବିଧାୟକ ପ୍ରାର୍ଥୀ। ଆପ୍ କର୍ମୀ ଓ ସମସ୍ତ ପଦପଦବୀ ସଦସ୍ୟ ଯୋଗ ଦେଇଥିଲେ। ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ଓଡ଼ିଶା ରାଜ୍ୟ ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।